ନମସ୍କାର ଫ୍ରେଣ୍ଡସ୍, ଲେମ୍ବୁରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କୌଣସି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଜାଣିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ। ତେବେ ଏହି ବିଧିଟି ଆପଣ କେବଳ ଶନିବାର ଦିନ କରିବେ। ଦେଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଲେମ୍ବୁ, ଛୁରୀ, ଲାଲ ସିନ୍ଦୁର, କିଛି ଅରୁଆ ଚାଉଳ, ଲୁହା କଣ୍ଟା, କଳା ସୂତା ଏବଂ କଳା ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ଶନିବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କୌଣସି ଏକ ଶୂନଶାନ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଦେଖନ୍ତୁ, ଶୂନଶାନ ଜାଗାରେ ବସିସାରିବା ପରେ ଆପଣ ଏହି ଲେମ୍ବୁ ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ରୀତା, ତେବେ ଆପଣ ଏହି ଲେମ୍ବୁରେ ତାର ନାମ ଲେଖିବେ। ଦେଖନ୍ତୁ, ଏହିପରି ଲେଖିବେ, ରୀତା। ରୀତା ଲେଖିସାରିବା ପରେ ତାର ପଛପଟେ ଆପଣ ଏକ ସ୍ୱସ୍ତିକ ଚିହ୍ନ କରିବେ। ଏହିପରି ଭାବରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଫ୍ରେଣ୍ଡସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଲେମ୍ବୁକୁ ମଝିରୁ କାଟିବେ। ଦେଖନ୍ତୁ, ଏହିପରି ଭାବେ ଆପଣ ଲେମ୍ବୁକୁ କାଟିବେ। ସାବଧାନର ସହିତ ଫ୍ରେଣ୍ଡସ୍ ଆପଣ ଏହି ବିଧିଟି କରିବେ। ଧ୍ୟାନ ସହିତ ଦେଖନ୍ତୁ, ମୁଁ ଯେଉଁପରି କାଟିଛି ଆପଣ ସେମ୍ ଟୁ ସେମ୍ କାଟିବେ ଏବଂ ଏହାକୁ କାଟିସାରିବା ପରେ ଆପଣ କ'ଣ କରିବେ, ଏହି ସିନ୍ଦୁରକୁ ନେଇ ସେ ଝିଅର ନାମ ଉପରେ ଲଗାଇବେ ଏବଂ ସ୍ୱସ୍ତିକ ଚିହ୍ନ ଉପରେ ଲଗାଇବେ। ଆଉ କିଛି ସିନ୍ଦୁର ଆପଣ ଏହି ଲେମ୍ବୁର ମଝିରେ ଲଗାଇଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହି ଲୁହା କଣ୍ଟାକୁ ସେ ଝିଅର ନାମ ଉପରେ ଏହିପରି ଭାବେ ଜୋର୍ସରେ ଫୋଡ଼ିଦେବେ। ବାସ୍, ଲୁହା କଣ୍ଟାକୁ ନାମ ଉପରେ ଫୋଡ଼ି ସାରିବା ପରେ ଏହି ଲେମ୍ବୁକୁ ଏହି ଅରୁଆ ଚାଉଳ ଉପରେ ରଖିବେ ଏବଂ ଏହି ମନ୍ତ୍ରକୁ ଲଗାତାର 308 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖିନିଅନ୍ତୁ। ଓଁ ନମ କାମାକ୍ଷୀ ଦେବୀ ଆମୁକମ୍ ନାରୀ ମେ ବସଂ କୁରୁକୁରୁ ସ୍ୱାହା। ଓଁ ନମ କାମାକ୍ଷୀ ଦେବୀ ଆମୁକମ୍ ନାରୀ ମେ ବସଂ କୁରୁକୁରୁ ସ୍ୱାହା। ଓଁ ନମ କାମାକ୍ଷୀ ଦେବୀ ଆମୁକମ୍ ନାରୀ ମେ ବସଂ କୁରୁକୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଲଗାତାର 308 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ଲେମ୍ବୁରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଲୁହା କଣ୍ଟାକୁ ଆପଣ ଏହି କଳା ସୂତାରେ ବାନ୍ଧିବେ। 7ଟି ଗଣ୍ଠି ମାରି ଆପଣ ଏହାକୁ ବାନ୍ଧିବେ। ଦେଖନ୍ତୁ ଫ୍ରେଣ୍ଡସ୍, 7ଟି ଗଣ୍ଠି ମାରି ଆପଣ ଏହି ଲୁହା କଣ୍ଟାକୁ ବାନ୍ଧିବେ ଏବଂ ଏହାକୁ ନେଇ କୌଣସି ଏକ ନିମ୍ବ ଗଛର ଡାଳରେ ବାନ୍ଧିଦେବେ। ଏହାକୁ ବାନ୍ଧିକି ଘରକୁ ଆସିବେ ଏବଂ ଏହି ଯେଉଁ ଚାଉଳ ଆପଣ ରଖିଛନ୍ତି ଏହି ଚାଉଳକୁ ନେବେ। ସେ ଝିଅ ବା ମହିଳା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ଯାହାକୁ ଆପଣ ଭଲ ପାଉଛନ୍ତି, ଯାହା ନାମରେ ଆପଣ ଏହି ବଶୀକରଣ ଉପାୟଟି କରିଛନ୍ତି, ତାର ଘର ସାମ୍ନାରେ ଜୋର୍ସରେ ଫୋପାଡ଼ିଦେବେ ଏହି ଚାଉଳ, ଯେମିତି ସେ ଝିଅ ବା ମହିଳାର ଘରେ ବାଜିବ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।